32 ବର୍ଷ ଧରି ସାମ୍ବାଦିକ ଲାଇନରେ ନିୟୋଜିତ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସବୁ ଅଫିସରମାନେ ବର୍ତ୍ତମାନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଗୋଟିଏ କଥା ଉଦାହରଣ ତ କହିପାରେ, ଗୋଟେ ଲୋକକୁ ନେଇଛନ୍ତି ମିନେରାଲ ମାଇନ୍ସର ଡକ୍ଟର କାହ୍ନୁଚରଣ ଧୀର। ସେ ଯେତେବେଳେ ସମୀର ଦେଙ୍କର ପାଖରେ ଗୋଟେ PS ଥିଲେ, ସେ ଛଅଟା ପ୍ଲଟ୍ ପକାଇଛନ୍ତି ଏଇ ଭୁବନେଶ୍ୱରରୁ ଛଅଟା ପ୍ଲଟ୍ ପକାଇଛନ୍ତି ଏବଂ ଯେତକ ବାଲି ଖଣି, ବାଲି ମାଫିଆ ମାନଙ୍କୁ ଡାକି ତାଙ୍କ ଚାମ୍ବରରେ ବସେଇ ଡିସ୍କସନ୍ କରିଛନ୍ତି। କାଲି ଦୁଇଟା ଏକ୍ସ MLA ଥିଲେ। ମୁଁ କାଲି ଯାଇଥିଲି ତାଙ୍କ ପାଖକୁ ଏବଂ ଯିବା ବେଳକୁ ମୁଁ ଯେତେବେଳେ ତାଙ୍କୁ ପରିଚୟ ମାଗିଲି, ମାନେ କହିଲି, ମୁଁ ଟିକେ ଆପଣଙ୍କ ପାଖକୁ ଯିବି, ଟିକେ ଦେଖା କରିବି, ସିଏ ସେଠୁ ମୋତେ ଯତ୍ପରୋନାସ୍ତି ମନା କରିଦେଲେ। କହିଲେ, ନାହିଁ, ହେଇପାରିବନି। ସିଏ କିନ୍ତୁ ମୋତେ ସାଙ୍ଗ ବୋଲି ଭାବିକି ପ୍ରେମ କରନ୍ତି। ମୁଁ କହିଲି, ଆରେ ବାବୁ, ତୁ ପ୍ରେମ କ'ଣ କରୁଛୁ? ତୋ ଶାସନଟା ଠିକ୍ ରଖ। ସେ ଗୋଟେ ଆଡ଼କ ବେସିସ୍ରେ ଗୋଟେ ଲେକ୍ଚର ଥିଲା। କହୁଛି ମୁଁ ଜେଏନ୍ୟୁ, କିନ୍ତୁ ସେ ଜେଏନ୍ୟୁ ନୁହେଁ, ସେ ଗୋଟେ କେଉଁ ଦିଲ୍ଲୀ ଫିଲ୍ଲୀରୁ ଆସିଛି। ତାପରେ ସେ ଆଉ ଗୋଟେ କଥା, ସେ ଯେଉଁ ଓଏସ୍ଟା ପାଇଛି, ଟପର ହେଇଛି, ସେ ଓଏସ୍ଟା ବି ଫର୍ଜରୀ କରିଦେଇଛି ସେ ଧୀର। ତାପରେ ସେ is ପାଇଗଲା। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ କାହ୍ନୁ ଧୀର ଯେତେବେଳେ ମିନେରାଲ ମାଇନ୍ସର ଡାଇରେକ୍ଟର ହେଇଗଲା, ସେତେବେଳେ ସେ 20 କୋଟି ଟଙ୍କା କଲେକ୍ସନ୍ କରିସାରିଲାଣି। ସବୁବେଳେ ତାଙ୍କର ସବୁ ଇଏ। ଆପଣ ଗଲେ ସିଏ ଆପଣ ଯତ୍ପରୋନାସ୍ତି ମନା କରିଦେବେ। କହିବେ, ନାଇଁ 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 ନାଇଁ, ଯାଅ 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 ଯାଅ। କ'ଣ ଏଠି ଦୁଇଟା MLA ଅଛନ୍ତି। ଇଏ ଦୁଇଟା MLA, ଚାରିଟା MLA କ'ଣ? ମୁଁ ତ ନିଜେ ଦେଖିଥିଲି, ସେତେବେଳେ ଶାସନ ବେଳେ I Srinivas ନାଁରେ ମୁଁ ଲେଖିଥିଲି ନ୍ୟୁଜ୍, ସିଏ ମୋତେ ଡାକିଥିଲେ। କିନ୍ତୁ ଇଏ ଗୋଟେ ଲୋକ, ଇଏ ଦୁର୍ନୀତିରେ ଏତେ ଲିପ୍ତ, ଏତେ ଦୁର୍ନୀତିର ଖଚଡ଼ା ଲୋକ ଏମାନେ ସବୁ। ଇଏ ଦୁର୍ନୀତି କରିବେ, ପୁଣି ଶଳା ଲୋକଙ୍କୁ ଶାସନ କରିବେ। ଇଏ କେଉଁ ଭଳି ଅବସ୍ଥା? ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ଜିନିଷ ଆଣୁଛି। ଗୋଟେ C road second, ତାଙ୍କ ନାଁ ହେଉଛି ଶିବ ପ୍ରସାଦ ତରିଆ। ଇଏ ଲୋକ, ମୁଁ ଟିକେ ଆଜ୍ଞା ଟିକେ କାଗଜରେ କହିବି, କାଗଜ ଦେଖିକି କହିବି, ଶୁଣନ୍ତୁ।